ଇଲେକ୍ଟ୍ରିକ୍ ଦୋକାନରେ ଡେପୁଟି କମିଶନର ଏନ୍ଫୋର୍ସମେଣ୍ଟ ୟୁନିଟ୍ର ଚଢ଼ାଉ। ମାଲକାନଗିରି ସହରରେ ଥିବା ଏକ ଇଲେକ୍ଟ୍ରିକାଲ ଦୋକାନ ଉପରେ ଆୟକର ବିଭାଗର ଚଢ଼ାଉ। ଆୟକର ବିଭାଗ ପକ୍ଷରୁ ପୋଲିସ ସହାୟତାରେ ଚଢ଼ାଉ କରିଥିଲେ, ତେବେ ଦୀର୍ଘ ସମୟର ଚଢ଼ାଉ ପରେ ବ୍ୟବସାୟିକ ସମ୍ବନ୍ଧିତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଉପରେ ତଦନ୍ତ କରିଥିଲେ। ଦୋକାନର ଷ୍ଟକ୍ ରେଜିଷ୍ଟର ସହିତ ବିଲ୍ଗୁଡ଼ିକରେ ଥିବା ତଥ୍ୟ ଯାଞ୍ଚ କରିଥିଲେ। କମିଶନର ଅଫ୍ ସିଟି ଜିଏସ୍ଟି ଟାର୍ଗେଟ୍ ଅନୁସାରେ ମାଲକାନଗିରି ସହରରେ ଥିବା ମୁଖ୍ୟ ରାସ୍ତାକଡ଼ରେ ଆର୍କେ ଇଲେକ୍ଟ୍ରିକାଲ ଦୋକାନରେ ଚଢ଼ାଉ କରିଥିଲେ। ତେବେ ଆଗାମୀ ଦିନରେ ଅନ୍ୟ ଦୋକାନଗୁଡ଼ିକରେ ମଧ୍ୟ ଚଢ଼ାଉ କରାଯିବ ବୋଲି କମିଶନର ଅଫ୍ ସିଟି ଜିଏସ୍ଟି ଅଧିକାରୀ ଡେପୁଟି କମିଶନର ଇନ୍ଫୋର୍ସମେଣ୍ଟ ୟୁନିଟ୍ ଜୟପୁର ପ୍ରକାଶ କରିଛନ୍ତି ଏବଂ ସମସ୍ତ ବିଷୟ ଉପରେ ସଠିକ୍ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଆଗାମୀ ଦିନରେ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ଅଧିକାରୀ। ମାନେ ଆମର କମିଶନରେଟ୍ ଅଫ୍ ସିଟି ଜିଏସ୍ଟି ଅନୁସାରେ ଆମର କିଛି ଟାର୍ଗେଟ୍ ରହୁଛି ବିଜନେସ୍ ପ୍ରେମିସେସ୍ ଭିଜିଟ୍ କରିବା ପାଇଁ, ଏବଂ ସେଇ ସମ୍ବନ୍ଧରେ ଆମେ ଆଜି ଆର୍କେ ଇଲେକ୍ଟ୍ରିକ୍ସକୁ ଆସିଥିଲୁ ଏବଂ ତାଙ୍କର ଷ୍ଟକ୍ ଟିପା ହେଲା, ତାଙ୍କର ପରଚେଜ୍ ରେଜିଷ୍ଟର ଦେଖା ହେଲା, ଆଉ ଷ୍ଟକ୍ ନେଇକରି ଆମେ ଯାଉଛୁ, ଆଉ ସବୁର ଇନଭେଷ୍ଟିଗେସନ୍ ହେଲା ପରେ ତାପରେ କ'ଣ ହେବ ସେଇଟା ପରେ ଜଣାପଡ଼ିବ। ଖାଲି ଗୋଟେ ଦୋକାନ ନା ଅନ୍ୟ କ'ଣ? ଆଜି କେବଳ ଆର୍କେ ଇଲେକ୍ଟ୍ରିକାଲ୍ସ ନିଶ୍ଚିତ। ଆମ ଯେଉଁ ରିଟର୍ନ ଦେଉଛନ୍ତି ଆମର ଟ୍ୟାକ୍ସପେୟର ମାନେ, ସେ ରିଟର୍ନ ମାନଙ୍କୁ ସ୍କ୍ରୁଟିନି କରିକି ଯଦି ତାଙ୍କର କିଛି ଫାଇଣ୍ଡିଂସ ଥାଏ ତାହେଲେ ଆମେ ଏଭଳିଆ କମିଶନରଙ୍କର ପ୍ରାୟର ପରମିଶନରେ ଏଭଳି ଇନଭେଷ୍ଟିଗେସନ୍ ଚାଲୁ ରହିବ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।